ବିଶ୍ୱ ବଜାର ଉପରେ ଯୁଦ୍ଧର ପ୍ରହାର। ରୁଷ ୟୁକ୍ରେନ ଯୁଦ୍ଧ ପରିସ୍ଥିତି ଭାଙ୍ଗିଲା ବିଶ୍ୱ ଅର୍ଥନୀତି। ସର୍ବୋଚ୍ଚ ସ୍ତରରେ ଅଶୋଧିତ ତୈଳ ଦର। ରୁଷ ୟୁକ୍ରେନ ତିକ୍ତତା ଯୁଦ୍ଧ ଆଡ଼କୁ ମୁହାଁଇଛି। ଏହି ପରିସ୍ଥିତିର ପ୍ରଭାବ ବିଶ୍ୱ ତୈଳ ଦର ଉପରେ ପଡ଼ିଛି। ରୁଷ ୟୁକ୍ରେନର ଦୁଇ ବିଚ୍ଛିନ୍ନବାଦୀ ଅଞ୍ଚଳ ଡୋନେସ୍କ ଓ ଲୁହାନସ୍କ ସ୍ୱତନ୍ତ୍ର ରାଷ୍ଟ୍ରର ମାନ୍ୟତା ପ୍ରଦାନ କରିବା ସହିତ ସେଠାରେ ସୈନ୍ୟ ମୁତୟନ କରିଛି। ଏହାର ପ୍ରଭାବ ବିଶ୍ୱ ଅର୍ଥନୀତି କ୍ଷେତ୍ରରେ ଅନୁଭୂତ ହେବା ଆରମ୍ଭ କରିଛି। ବିଶେଷ ଭାବରେ ଅନ୍ତରାଷ୍ଟ୍ରୀୟ ସ୍ତରରେ ଅଶୋଧିତ ତୈଳ ଦର 99.5 ଡଲାର ପ୍ରତି ବ୍ୟାରେଲ୍ ଛୁଇଁଛି, ଯାହା 2014 ପରଠାରୁ ସର୍ବକାଳୀନ ଅଧିକ ଦର ବୋଲି ଜଣାପଡ଼ିଛି। ଏହା ସହିତ ଅନ୍ତରାଷ୍ଟ୍ରୀୟ ବଜାରରେ ପ୍ରାକୃତିକ ଗ୍ୟାସ୍ ଦର ମଧ୍ୟ ବୃଦ୍ଧି ପାଇବା ଆରମ୍ଭ କରିଛି। ରୁଷ ୟୁକ୍ରେନ ଯୁଦ୍ଧ ଯୋଗୁଁ ପ୍ରାକୃତିକ ଗ୍ୟାସ୍ର ଯୋଗାଣରେ ମଧ୍ୟ ଅସୁବିଧା ସୃଷ୍ଟି ହେବ। ସାରା ବିଶ୍ୱକୁ ପ୍ରାକୃତିକ ଗ୍ୟାସ୍ ଯୋଗାଣ କ୍ଷେତ୍ରରେ ରୁଷର 17% ଅଂଶ। କେବଳ ସେତିକି ନୁହେଁ, ସୁନା ଓ ରୂପା ଦରରେ ମଧ୍ୟ ବୃଦ୍ଧି ଘଟିପାରେ ବୋଲି ଆଶଙ୍କା କରାଯାଉଛି। ଆଗାମୀ ସମୟରେ ଏହା ଆହୁରି ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଅପରପକ୍ଷରେ ଆମେରିକା ଓ ୟୁରୋପୀୟ ଦେଶ ରୁଷକୁ ଆର୍ଥିକ ସହାୟତା ଉପରେ କଟକଣା ଲାଗୁ କରିଛନ୍ତି। ପଶ୍ଚିମ ଦେଶ ସହ ରୁଷ ଆଉ ବ୍ୟବସାୟ କରିପାରିବ ନାହିଁ ବୋଲି ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍ କହିଛନ୍ତି। ତେବେ ଆମେରିକାର ଏହି ପଦକ୍ଷେପ ରୁଷ ଉପରେ ଭାରି ପଡ଼ିପାରେ ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି। ଯଦି ରୁଷ ଏସା କର୍ତ୍ତା ହେ ତୋ କ୍ୟା କ୍ୟା ଆମେରିକା ଓ ନାଟୋ ଦେଶ କର ସକତେ ହେ ପହେଲା ଇକୋନୋମିକ ସାଙ୍କ୍ସନ ଦୂସରା ସ୍ୱିଫ୍ଟ କା ଯୋ ଇଣ୍ଟରନ୍ୟାସନାଲ ବ୍ୟାଙ୍କିଙ୍ଗ ସିଷ୍ଟମ ହେ ଉସେ ରୁଷ କୋ ଆକ୍ସେସ ଖତମ କରିଦେଗା ତବ ତୋ ଆପକା ପୁରା ବ୍ୟାଙ୍କିଙ୍ଗ ସିଷ୍ଟମ ବିଶ୍ୱ ଆପକା ଠପ୍ ପଡ଼ ଗା ତୋ ଖାଲି ପେଟ ଥୋଡ଼ି ଲଢାଇ ହୋତି ହେ ଆର୍ଥିକ ବ୍ୟବସ୍ଥା ଖତମ ମତଲବ ରୁଷ ଖତମ। ତୀସରି ବାତ କି ଆପ ଡଲର ଆକ୍ସେସ ରୁଷ ଆମେରିକା ବନ୍ଦ କରିଦେଗା ଫିର ଆପ କଷ୍ଟ ମେ ହେ। ଚୌଥା ବ୍ରିଟେନ କହତା ହେ କି ରୁଷ କେ ଜିତନେ କମ୍ପାନୀ ଲଣ୍ଡନ ମେ ଘୁମତେ ରହତେ ହେ କ୍ୟାପିଟାଲ ରେଜ କରନେ କେ ଲିଏ ଉନକୋ ବ୍ଲକ କର ଦୁଙ୍ଗା। ପାଞ୍ଚମା ବୋଲତା ହେ ଆମେରିକା କି ଯୋ ଇମ୍ପୋର୍ଟ କଣ୍ଟ୍ରୋଲ ଲଗାଏଗା ଇସକା ମତଲବ କ୍ୟା ହୁଆ କି ରୁଷ ପେ ଜିତନେ ହାଇ ଟେକ୍ନୋଲୋଜି ବିଦେଶ ସେ ଆତେ ହେ ଓ ବନ୍ଦ ପୈସା ଆଏଗା ନହିଁ ଟେକ୍ନୋଲୋଜି ଆଏଗେ ନହିଁ ତୋ ରୁଷ କ୍ୟା ପଥର ସେ ଲଢାଇ ଲଢେଗି। ସେପଟେ ସୀମାରେ ସମରାଭ୍ୟାସ ଜାରି ରଖିବା ସହିତ ବିଚ୍ଛିନ୍ନତାବାଦୀଙ୍କୁ ଦୃଢ଼ ସମର୍ଥନ ଜଣାଇ ରୁଷ ଏହି ଅଞ୍ଚଳରେ ଶାନ୍ତିଭଙ୍ଗ କରୁଛି ବୋଲି ୟୁକ୍ରେନ ରାଷ୍ଟ୍ରପତି ଭୋଲଡିମିର ଜେଲେନ୍ସ୍କି ପାଲଟା ଅଭିଯୋଗ କରିଛନ୍ତି। ରୁଷର ଏଭଳି ରାତି ଅଧିଆ ନିଷ୍ପତ୍ତିରେ ଆମେରିକା ଓ ବ୍ରିଟେନ୍ ସମେତ ସମସ୍ତ ନାଟୋ ସଦସ୍ୟମାନେ ଘୋର ଉଦ୍ବେଗ ପ୍ରକାଶ କରିଛନ୍ତି। Putin to come to the negotiating table and to start talks and discussions as to how to get a diplomatic solution out of this crisis. ଜାତି ସଂଘର ନିରାପତ୍ତା ପରିଷଦରେ ରୁଷ ଓ ୟୁକ୍ରେନ ପ୍ରସଙ୍ଗକୁ ନେଇ ନିକଟରେ ଘମାଘୋଟ ଆଲୋଚନା ହୋଇଯାଇଛି। ଜାତି ସଂଘରେ ଅବସ୍ଥାପିତ ୟୁକ୍ରେନର ରାଷ୍ଟ୍ରଦୂତ ରୁଷର ଉଦ୍ଧତ୍ୟକୁ ତୀବ୍ର ସମାଲୋଚନା କରିଛନ୍ତି। ତେବେ ନିରପେକ୍ଷତା ଅବଲମ୍ବନ କରି ଭାରତ ଦୁଇ ଦେଶ ମଧ୍ୟରେ ଶାନ୍ତି ପ୍ରତିଷ୍ଠା ପାଇଁ ପ୍ରସ୍ତାବ ଦେଇଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।